ଦେଖନ୍ତୁ ପ୍ରଥମରୁ ହିଁ ସେମାନେ ନେଗ୍ଲିଜେନ୍ସ କରିଛନ୍ତି, ତାକୁ ଏସ୍ସିବି ମେଡିକାଲ ପଠେଇବା କଥା ନୁହଁ। ତାକୁ ଯୋଉ ପ୍ରକାର ରୋଗ ଥିଲା ସେ ମାନେ ନର୍ମାଲି ସେ ବୁର୍ଲା ମେଡିକାଲରେ ବି ଟ୍ରିଟମେଣ୍ଟ ହେଇପାରିଥାନ୍ତା। 14 APR ର ଗାଡ଼ିରେ ସେ ଗୋଟେ ଦିନ ଯାଇ ଆସିକରି ତାକୁ ଟ୍ରିଟମେଣ୍ଟ କରିପାରିଥାନ୍ତେ, କିନ୍ତୁ ତାଙ୍କୁ ଏସ୍ସିବି ମେଡିକାଲ ନେବା ମାନେ ଜାଣିଥିଲେ ଯେ ସେ ଗୋଟେ ଭେଟରାନ୍ କ୍ରିମିନାଲ। ତାକୁ 16 ଦେଇକିରି ପଠେଇଲେ ବି ସେ ନିଶ୍ଚିତ ଭାବରେ କିଛି ନା କିଛି ନିଶ୍ଚିତ କରିବ। ଏଟା ସବୁ କ୍ରିମିନାଲ ମାନଙ୍କର ମୋଟୋ ଥାଏ, ସେଟା ମାନେ ଜେଲ ସୁପରିନଟେଣ୍ଡେଣ୍ଟ ବି ଜାଣିବା କଥା, ଏସ୍ପି ବି ଜାଣିବା କଥା, ଆଉ ଆମେ ଯୋଉ ଯେତେବେଳେ ପଠାଯାଉଛି। ମ୍ୟାଡାମ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ବି ଆପଣଙ୍କ ନଜର କଣ, ଦେଖନ୍ତୁ ହାଇଦର ଆସିଲା ବୁର୍ଲାରୁ ଆସିଲା ବା ସମ୍ବଲପୁରରୁ ଆସିଲା ସେ କଟକ ଏସ୍ସିବି କୁ, ଏକଥା ପୋଲିସ ପାଖରେ ଖବର ନାହିଁ, ଅର୍ଥାତ ମାନେ ଯୋଉମାନେ ସୁରକ୍ଷାରେ ରହିଛନ୍ତି ସେମାନେ ମଧ୍ୟ ଠିକ ସେ ଜାଣିନାହାନ୍ତି, କିନ୍ତୁ କଥା ଉଠୁଛି ଯିଏ ତାର ସହଯୋଗୀ ଯୋଉମାନେ ସେମାନଙ୍କ ପାଖରେ ଖବର ରହିଥିଲା କି ହାଇଦର ଟ୍ରିଟମେଣ୍ଟ ପାଇଁ ଆସିବ, ସେମାନେ ଯାଇ ତାକୁ ଭେଟୁଥିଲେ। ଅଟୋମେଟିକାଲି ସେ ଜେଲ ଭିତରେ ହିଁ ତାର ସ୍ଲୋ ଟ୍ରିପଟା ସେ ଆରମ୍ଭ କରିଦେଇଥିଲା କେମିତି ସେ ଏସ୍କେପ କରିବ, ଆଉ ସେଇଥିଲାଗି ହିଁ ପ୍ଲାନ କରିକି ସେ ଏସ୍ସିବି ମେଡିକାଲକୁ ଯାଇଥିଲା। ସେଇଟା କଣ ଜାଣିନଥିଲେ କି ଅଥରିଟି ସେଟା ଠିକ ଭାବରେ ଜାଣିଥିଲେ ଯେ ସେ ଗୋଟେ ଏସ୍କେପ କ୍ରିମିନାଲ, ବହୁତ ଗୁଡ଼େ କେସରେ ଏମିତି ଏସ୍କେପ କରିକି ଯାଇଛି, ପୋଲିସ ଉପରକୁ ଗୋଲି ଫୁଟେଇଛି, ବହୁତ ମାନେ ଡେଞ୍ଜର କଣ୍ଡିସନରେ ତାକୁ ଆରେଷ୍ଟ କରାଯାଇଛି, ମାନେ ଗୋଟେ ଲୋକ ପାଇଁ କେତେ ମେନ୍ ପାୱାର ନଷ୍ଟ ହେଇକି ତାକୁ ଆରେଷ୍ଟ କରାଯାଉଛି, ଏଟା କଣ ପୋଲିସ ଜାଣିନି କି? ପୋଲିସ ଜାଣିଛି, ଗାର୍ଡ କରୁଛନ୍ତି ଯେଉଁମାନେ ସେମାନେ ବି ନେଗ୍ଲେକ୍ଟ କରିଛନ୍ତି। ଏଥିରେ କଣ ପାଇଁ ଗୋଟେ ଏସ୍ସିବି ମେଡିକାଲରେ ତମେ ତମକୁ ଡ୍ୟୁଟି ଦିଆଗଲା, ତମେ କଣ ପାଇଁ 24 ଘଣ୍ଟା ତାଙ୍କୁ ଗାର୍ଡ କରିକି ରଖିଲେନି, କଣ ପାଇଁ ବାହାରିଆ ଲୋକକୁ ଏଲାଉ କଲ, ତାଙ୍କର ବି ନେଗ୍ଲିଜେନ୍ସ ରହିଛି ଏଥିରେ।